ଗପଟି ତୁଳସୀ ଦୁଇ ପତ୍ରରୁ ବାସେ। ସେଦିନ ଭାରି ବର୍ଷା ହେଉଥାଏ। ସକାଳୁ ସକାଳୁ ବର୍ଷା ଛାଡ଼ିଗଲା। କଅଁଳିଆ ଛନ ଛନିଆ ସୂର୍ଯ୍ୟ କିରଣ ପଡ଼ିଥାଏ। ପିଲାଏ ସ୍କୁଲକୁ ଆସିଲେ। ସବୁ ପିଲା ଆସି ଶ୍ରେଣୀରେ ପହଞ୍ଚିଲେ। ଘଣ୍ଟା ବାଜିଲା, ପ୍ରାର୍ଥନା ସଭା ହେବ। ସବୁ ପିଲା ଏକଜୁଟ ହେଲେ। ହେଲେ ଗୋଟିଏ ପିଲା ଆସି ନଥାଏ। ତାର ଅନୁପସ୍ଥିତି କେବେ ହେଲେ ପ୍ରାର୍ଥନା ସଭାରେ ଦେଖି ନଥିଲେ ଗୁରୁଜୀ ମହାଶୟ। ସେଦିନ ସେ ବିସ୍ମିତ ହୋଇପଡ଼ିଥିଲେ ଓ ନିଜେ ଖୋଜି ଖୋଜି ଚାଲିଲେ ସେ ପିଲାଟି ଘରକୁ। ସେ ପିଲାଟି ନା ସ୍କୁଲକୁ ଯାଇପାରିଛି ନା ଘରକୁ ଫେରିଛି। ମନରେ ତାର ଭୟ, ସ୍କୁଲକୁ ଯାଇନି ବୋଲି। ବାପା ମା ଭାରି ଭଲ ପାଆନ୍ତି ତାକୁ। ସେମିତି ତାର ଗୁଣରେ ଶିକ୍ଷକ ମଧ୍ୟ ତା ଉପରେ ଏତେ ସନ୍ତୁଷ୍ଟ ଯେ ଟିକେ ଡେରି ଦେଖି ସହି ନ ପାରି ଚାଲି ଆସିଛନ୍ତି ତାର ଖବର ନେବାକୁ। ପିଲାଟି ଜୁଡ଼ୁବୁଡ଼ୁ ଓଦା ହୋଇଛି। କାଦୁଅରେ ତାର ଜାମା ପ୍ୟାଣ୍ଟ ନେସରା ହୋଇଯାଇଛି। ତାକୁଇ ପିନ୍ଧି ପିଲାଟି ଥରି ଥରି ଛିଡ଼ା ହୋଇଛି ସ୍କୁଲର ଗୋଟିଏ କବାଟ କୋଣକୁ। ମନରେ ଏତେ ଭୟ, କାଳେ ଗାଳି ଶୁଣିବ। ତେବେ ସେ ଯେତେବେଳେ ଅନ୍ୟର ଉପକାର ପାଇଁ ଏପରି ଦୋଷ ଭୋଗିଛି, ତାର ଡରିବାର କିଛି ନାହିଁ। ତଥାପି ପିତାମାତାଙ୍କ ପ୍ରତି ଅଗାଧ ଭକ୍ତି ତାକୁ ଏମିତି ଭୟଭୀତ କରି ପକାଇଛି। ସେଥିପାଇଁ ସେ ନୀରବରେ ଥରି ଥରି ଠିଆ ହୋଇଥାଏ। ଗୁରୁଜୀ ବ୍ୟସ୍ତ ହୋଇ ଆସି ଘରେ ପହଞ୍ଚି ପିଲାଟିର ବାପା ମାଙ୍କୁ ପଚାରିଲେ, "ଶାସ୍ତ୍ରୀ ଭଳି ପିଲା ଆଜି ସ୍କୁଲକୁ ନ ଯିବାର କାରଣ କ'ଣ? ତାର କ'ଣ ଦେହ ପା ଭଲ ନାହିଁ କି କ'ଣ?" ବାପା ମାର ଗେହ୍ଲା ପିଲା ସେ। ଗୁରୁଜୀଙ୍କ ଠାରୁ ପୁଅର ବିଦ୍ୟାଳୟକୁ ନଯିବା ଖବର ଶୁଣି ବିବ୍ରତ ହୋଇପଡ଼ିଲେ ଏବଂ ସାଙ୍ଗେ ସାଙ୍ଗେ ଧାଇଁଲେ ବିଦ୍ୟାଳୟକୁ। ଚାରିଆଡ଼େ ଖୋଜା ପଡ଼ିଲା। ପିଲାମାନେ ମଧ୍ୟ ଖୋଜିଲେ। ଗୋଟିଏ ପିଲା ପାଟି କରି କହିଲା, "ଗୁରୁଜୀ, ଶାସ୍ତ୍ରୀ ଏଇଠି ଅଛି।" ଗୁରୁଜୀ, ବାପା ମା ଓ ସବୁ ପିଲା ଏକାଠି ହୋଇଗଲେ ସେ ପିଲାଟି ପାଖରେ। ଏ ପରିସ୍ଥିତି ଦେଖି ପିଲାଟି ଆହୁରି କାନ୍ଦିବାର ଲାଗିଲା ଓ ତାର ଆଖିରୁ ଧାର ଧାର ଲୁହ ବୋହି ଆସିଲା। ସେ କଥା କହିପାରୁ ନଥାଏ। ଆହା, କି ଅପୂର୍ବ ଭକ୍ତି ତାର ଗୁରୁଜନଙ୍କ ପ୍ରତି! ଯେଉଁ ପିଲାଟି ଶାସ୍ତ୍ରୀର ପ୍ୟାଣ୍ଟ କୁର୍ତ୍ତା ପିନ୍ଧି ତାର ଓଦା ଓ କାଦୁଅ ହୋଇଥିବା ପ୍ୟାଣ୍ଟ କୁର୍ତ୍ତା ଶାସ୍ତ୍ରୀକୁ ଦେଇଥିଲା, ସେ ସମସ୍ତଙ୍କ ସାମ୍ନାକୁ ଆସି ସବୁ କହି ବସିଲା। କେମିତି ସେ ଦୌଡ଼ି ଦୌଡ଼ି ସ୍କୁଲକୁ ଆସିଲା ବେଳେ ଶାସ୍ତ୍ରୀ ତାକୁ ପାଣି କାଦୁଅରେ ନ ଦୌଡ଼ିବାକୁ କହିଥିଲା। କଥା ନ ମାନି ସେ କିପରି ଝୁଣ୍ଟି ପଡ଼ିଥିଲା ଓ ତାର ପ୍ୟାଣ୍ଟ ଜାମା ସବୁ ପାଣି କାଦୁଅରେ ନଷ୍ଟ ହୋଇଯାଇଥିଲା ଓ ଶେଷରେ ତାର ଏ ଦୁଃଖ ସହି ନ ପାରି ଶାସ୍ତ୍ରୀ କେମିତି ତାର ପ୍ୟାଣ୍ଟ କୁର୍ତ୍ତା ଦେଇ ନିଜେ ସେ କାଦୁଅ ବୋଳା ପ୍ୟାଣ୍ଟ କୁର୍ତ୍ତା ପିନ୍ଧିଥିଲା, ସବୁ କଥା ବର୍ଣ୍ଣନା କଲା। ପିଲାମାନେ ସମସ୍ତେ ଅବାକ୍ ହୋଇ ପିଲାଟିର ଦୟାଳୁ ପଣିଆକୁ ବା ବା କରୁଥିଲେ। ପିଲାଟିର ବାପା ମାଙ୍କର ଆନନ୍ଦରେ ଆଖିରୁ ଲୁହ ଗଡ଼ି ଆସିଥିଲା। ଗୁରୁଜୀ ତାଙ୍କର ଅନ୍ତରର ଗଭୀର କୋଣରୁ ଆଶୀର୍ବାଦ କରିଥିଲେ ସେ ପିଲାକୁ। ଶୁଣିଲେ ଆଶ୍ଚର୍ଯ୍ୟ ହବ ପିଲାଏ, ସେଇ ପିଲାଟି ଦିନେ ଭାରତର ପ୍ରଧାନମନ୍ତ୍ରୀ ହୋଇପାରିଥିଲେ। ଏତେ ନିସ୍ୱାର୍ଥପର ବ୍ୟକ୍ତି ସେ ଥିଲେ। ଶେଷରେ ସେଇ ପିଲାଟି, ଯାହାଙ୍କ ନାମ ଶ୍ରୀଯୁକ୍ତ ଲାଲ ବାହାଦୁର ଶାସ୍ତ୍ରୀ ବୋଲି ପରିଚିତ ହୋଇଥିଲା, ସେହି ବ୍ୟକ୍ତି ଦେଶରେ ଘଡ଼ି ସନ୍ଧି ବେଳେ ନିଜ ଘରଠାରୁ ସାତ ସମୁଦ୍ର ପାରି ତାସ୍କେଣ୍ଟ ସହରରେ ନିଜ ଦେଶ ପାଇଁ ଆତ୍ମାହୁତି ଦେଇଥିଲେ। ଏଥିରୁ ପ୍ରମାଣ ମିଳିଥିଲା ତୁଳସୀ ଦୁଇ ପତ୍ରରୁ ବାସେ, ଗୁରୁଜୀଙ୍କର ସେଦିନର କଥାରୁ।